ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ଆଜି ଆମେ ପାଠ କରିବା ଆଦି ପୁସ୍ତକ ତାର 3 ପର୍ବର 12 ପଦରୁ ଶେଷ ପଦ ପର୍ଯ୍ୟନ୍ତ, ଯେଉଁଟାକି ଶେଷ ହେଉଛି I think 24 ନା, ହଁ, 24 ଯାଏଁ। ତ ସରି, ତ ଚାଲନ୍ତୁ ଆମେ ପାଠ କରିବା। ଆଦମ କହିଲେ, ତୁମ୍ଭେ ଯେଉଁ ସ୍ତ୍ରୀଙ୍କି ମୋହର ସଙ୍ଗିନୀ ହେବାକୁ ଦେଇଅଛ, ସେ ମୋତେ ସେଇ ବୃକ୍ଷର ଫଳ ଦେଲେ, ତହିଁରେ ମୁଁ ଖାଇଲି। ଏଇଟା ସେ କାହାକୁ କହୁଛନ୍ତି ନା ପରମେଶ୍ୱରଙ୍କୁ କହୁଛନ୍ତି। କାଲି ଆମେ ଯେଉଁ ପାର୍ଟରେ ଆମେ ପଢ଼ିଛୁ, କାଲିର ଭିଡ଼ିଓରେ ଆପଣମାନେ ଶୁଣିପାରିବେ। ତ ଆଜି ଚାଲନ୍ତୁ ଆମେ 12ରୁ କଣ୍ଟିନ୍ୟୁ କରିବା। ତ ସେତେବେଳେ ସଦାପ୍ରଭୁ ପରମେଶ୍ୱର ନାରୀଙ୍କି କହିଲେ, ଏ କି କଲ? ନାରୀ କହିଲେ, ସର୍ପ ମୋତେ ଭୁଲାଇଲା, ତହିଁରେ ମୁଁ ଖାଇଲି। ତହୁଁ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ, ଏହି କାର୍ଯ୍ୟ କରିବା ହେତୁରୁ ତୁମ୍ଭେ ସମସ୍ତ ଗ୍ରାମ୍ୟ ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଇ ତୁମ୍ଭେ ଆପଣା ପେଟ ଦେଇ ଗମନ କରିବ ଓ ଯାବଜୀବନ ଧୂଳି ଖାଇବ। ଏଇଟା ସର୍ପକୁ ସେ ଅଭିଶାପ ଦେଇଥିଲେ। ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାଙ୍କ ଗୋଇଠିକୁ ଆଘାତ କରିବ। ତହୁଁ ସେ ନାରୀଙ୍କି କହିଲେ, ଆମ୍ଭେ ତୁମ୍ଭର ଗର୍ଭ ବେଦନା ଅତିଶୟ ବଢ଼ାଇବା, ତୁମ୍ଭେ ବ୍ୟଥାରେ ସନ୍ତାନ ପ୍ରସବ କରିବ, ପୁଣି ସ୍ୱାମୀ ପ୍ରତି ତୁମ୍ଭର ବାସନା ରହିବ, ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବ। ଆଉ ସେ ଆଦମଙ୍କୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ, ତେଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା, ତୁମ୍ଭେ ଯାବଜୀବନ କ୍ଲେଶରେ ତହିଁରୁ ବକ୍ଷ ପାଇବ। ତହିଁରେ କଣ୍ଟା ଓ ଗୋଖରା ଗଛ ଜାତ ହେବ, ପୁଣି ତୁମ୍ଭେ କ୍ଷେତ୍ରରେ ଶାକ ଭୋଜନ କରିବ। ତୁମ୍ଭେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ଅନନ୍ତର ଆଦମ ଆପଣା ଭାର୍ଯ୍ୟାର ନାମ ହବ ଜୀବନ ଦେଲେ, ଯେହେତୁ ସେ ଜୀବିତ ସକଳର ମାତା ହେଲେ। ଏ ପ୍ରକାର ଭାବରେ ପ୍ରଭୁ ଆଉ ହବା ଆଦମକୁ ଅଭିଶାପ ଦେଇଥିଲେ, ଯେଉଁଥିପାଇଁ କି ଝିଅମାନଙ୍କର ଆଉ ଋତୁସ୍ରାବରେ ଏତେ କଷ୍ଟ ହୁଏ। ଆଉ ଆଦମ ଯିଏକି ମୁଣ୍ଡର ଝାଳ ତୁଣ୍ଡରେ ନ ମାରିଲେ ତାଙ୍କୁ ଅନ୍ନ ମିଳିବ ନାହିଁ, ସେଇ ପ୍ରକାର ଭାବରେ କିଛି ତାଙ୍କୁ ଅଭିଶାପ ମିଳିଥିଲା। ଆଉ ପୁରୁଷର କାମନା ବାସନାରେ ଯେମିତିକି ନାରୀ ରହିବ, ପୁରୁଷ ନାରୀ ଉପରେ କର୍ତ୍ତୃତ୍ୱ କରିବ, ସେଥିପାଇଁ ମଧ୍ୟ ଅଭିଶାପ ମିଳିଛି। ଆଉ ମୁଁ ଆଦି ପୁସ୍ତକ ଏତେ ଥର ପଢ଼ିକି ବି ମୁଁ ଏତେ ଧ୍ୟାନ ଦେଇନଥିଲି। ଆଜି ଆପଣମାନଙ୍କୁ ଶୁଣେଇଲା ବେଳେ ମୁଁ ବି ଆଉ ଥରେ ଆୱେର୍ ହେଲି କି ହଁ, ଏମିତି କିଛି ଅଭିଶାପ ମିଳିଥିଲା ସେଇ ଟାଇମ୍ରେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କର ଭାର୍ଯ୍ୟାଙ୍କୁ ପିନ୍ଧାଇଲେ। ସଦାପ୍ରଭୁ ଏଠାରେ କେତେ ପ୍ରେମ କରୁଅଛନ୍ତି ହବା ଆଦମକୁ। ଯଦି ସେ ଆମେ ଗୋଟେ ଭୁଲ କରିଦେଉଛୁ ଛୋଟବେଳେ, ତ ଆମ ବାପା ମା ବାଡ଼େଇକି ଆମକୁ କେଉଁଠି ଫୋପାଡ଼ି ଦିଅନ୍ତିନି, ସେ ଆଉ ଥରେ ସେଇ ଭୁଲ ସହିତ ଆକ୍ସେପ୍ଟ କରନ୍ତି। ସେଇଟା ହେଉଛି ପିଓର ଲଭ୍। ଆଉ ଯେଉଁ ଭଳିଆ ଆଜିକାଲି ରିଲେସନସିପ୍ରେ ଗର୍ଲଫ୍ରେଣ୍ଡ ଯଦି ଗୋଟେ ଭୁଲ କଲା କି ବୟଫ୍ରେଣ୍ଡ ଗୋଟେ ଭୁଲ କଲା, ତା ସାଙ୍ଗରେ ଆମେ ରିଲେସନ୍ କାଟି ଦେଉଛୁ। ସଦାପ୍ରଭୁ ସେମିତି ନୁହଁ। ଆମେ ଯଦି ପାପ କରୁଛୁ, ସେଇ ପାପ ସହିତ ବି ସେ ଆମକୁ ଆକ୍ସେପ୍ଟ କରୁଛନ୍ତି। ସେ ଏତେ ଆମକୁ ଭଲ ପାଆନ୍ତି କି ଆମ ପାପକୁ ସେ ଆଚ୍ଛାଦନ କରନ୍ତି, ଆମ ଇଚ୍ଛାକୁ ସେ ପ୍ରାୟୋରିଟି ଦେଇଛନ୍ତି। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାପ କରିଲୁ, ପତ୍ର ସିଇକି ଆଉ ଫାର୍ଷ୍ଟ ପିନ୍ଧିଥିଲୁ, ତ ସେଇ ଟାଇମ୍ରେ ଆଉ ପ୍ରଭୁ ଚାହିଁଥିଲେ ସେ ପୁରା ସେଇ ମଣିଷକୁ ମାରିକି ଆଉ ଥରେ ନୂଆ ମଣିଷକୁ ତିଆରି କରିପାରିଥାନ୍ତେ, କିନ୍ତୁ ସେ ଦେଖିଲେ ଯେ ଆଉ ହବା ଆଦମ ତାଙ୍କ ପାଇଁ କେତେ ଅମୂଲ୍ୟ, ଆଉ ସେ ତାଙ୍କୁ ଏତେ ଭଲ ପାଉଥିଲେ କି ସେ ଭାବିଲେ କି ହଉ, ମୋ ପିଲାମାନେ ଭୁଲ କରିଦେଇଛନ୍ତି, ଠିକ୍ ଅଛି। ତାପରେ ସେ ତାଙ୍କୁ ଚର୍ମର ବସ୍ତ୍ର ପ୍ରସ୍ତୁତ କରିକି ପିନ୍ଧାଇଲେ, ମାନେ ସେ ଆହୁରି ତାଙ୍କୁ ମାନେ ତାଙ୍କର ଲଭ୍ ଦ୍ୱାରା ସେ ମାନେ ତାଙ୍କର ଇଚ୍ଛାଟାକୁ ପୂର୍ତ୍ତି କଲେ, ହବା ଆଦମର ଇଚ୍ଛାଟାକୁ। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲ ମନ୍ଦର ବୋଧ ପ୍ରାପ୍ତ ହୋଇ ଆମମାନଙ୍କ ପରି ଜଣେ ହୋଇଅଛି। ଆଉ ଏବେ ସେ ଯେପରି ହାତ ବଢ଼ାଇ ଅମୃତ ବୃକ୍ଷର ଫଳ ମଧ୍ୟ ତୋଳି ଖାଇ ଅନନ୍ତ ଜୀବୀ ନ ହୁଅଇ, ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାକୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାର ନୀତ ହୋଇଥିଲେ ତହିଁରେ କୃଷିକର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ। ଏହି ରୂପେ ସେ ଆଦମକୁ ତଡ଼ିଦେଲେ। ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୁବ ଗଣ ଓ ଚତୁର୍ଦିଗରେ ଘୃଣାୟମାନ ତେଜମୟ ଖଡ଼ଗ ସ୍ଥାପନ କଲେ। ତ ଅମୃତ ବୃକ୍ଷକୁ ସେ ସେଠାରୁ ସ୍କିପ୍ କରିଦେଲେ, କାହିଁକି ନା ସେ ଦେଖିଲେ କି ମଣିଷ ଏବେ ଭଲ ମନ୍ଦ ଜାଣି ସାରିଲାଣି, ତ ସେଟାକୁ ମଧ୍ୟ ଖାଇକି ସେ ଯଦି ଅମର ହେଇଯିବ, ତ ସେ ବିଷୟରେ ଚିନ୍ତା କରିକି ପ୍ରଭୁ ସେଇ ବୃକ୍ଷଟିକୁ ସେ ଘୁଞ୍ଚାଇ ଦେଇଥିଲେ। ତ କାଲି ନିହାତି ଭାବରେ ମୁଁ 4 ପଦରୁ ଷ୍ଟାର୍ଟ କରିବି। ଏଇଠାରେ 3 ପର୍ବ ଶେଷ ହେଇଯାଇଛି। ଯଦି ଆପଣଙ୍କୁ ଏଇ ବାକ୍ୟରେ କିଛି ବି ଭୁଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ପ୍ରେୟାର ରିକ୍ୱେଷ୍ଟ ଅଛି, ତାହେଲେ ମା ପ୍ରେୟାର କରନ୍ତି ଆଉ ମୁଁ ତାଙ୍କୁ ଜଣେଇବି। ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ କି କ'ଣ ଆପଣଙ୍କର ପ୍ରେୟାର ରିକ୍ୱେଷ୍ଟ ଅଛି। ଆଉ ହଁ, ପ୍ରଭୁ ଆପଣଙ୍କୁ ଆଉ ବହୁତ ଭଲ ପାଆନ୍ତୁ ଆଉ ପାଉଛନ୍ତି ମଧ୍ୟ, ଆଉ ସେ ସମସ୍ତ କ୍ଷେତ୍ରରେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଯଦି ଆପଣ କୌଣସି ଅସୁବିଧାରେ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କେବେ ବି ଟେନସନ୍ ନେବେନି, ଖୁସିରେ ରହିବେ। ଯଦି ଆପଣ ଜୀବିତ ପରମେଶ୍ୱରକୁ ଜାଣିଛନ୍ତି, ଭାଙ୍ଗି ପଡ଼ିବା ବା ଦୁଃଖ ହେବା ଏସବୁ ଆମର ଖ୍ରୀଷ୍ଟିଆନ ଜୀବନରେ ଆଉ ଉଚିତ ହେବନି। ଆଉ ରହିଲି, ଏତିକି ପର୍ଯ୍ୟନ୍ତ ଶୁଣିଥିବାରୁ ଧନ୍ୟବାଦ।